सब्सक्राइब करंतु मोर YouTube चैनल डेली करंट अफेयर्स को आउ ए बेल आइकन को दबांतु जहा द्वारा मु न्यू वीडियो अपलोड करले आपन को निकट रे नोटिफिकेशन पहुंचि जइबो। नमस्कार दर्शक बंधु, आपन मानको स्वागत जणाउ छी मोर YouTube चैनल डेली करंट अफेयर्स को। बंधुगण, ए वीडियो टेरे आमे युनाइटेड नेशन ऑर्गेनाइजेशन जार अर्थ की UNO विषय रे किछ आलोचना करबा। बंधुगण, मु आपन को कहि लखु छी UNO होची वर्ल्ड रो सबटारो बड़ इंटरनेशनल ऑर्गेनाइजेशन, तो यही विषय समस्त को जानिबा नित्यंत जरूरी। बंधुगण, वीडियो आरंभ करने पूर्व मुझ आपन को कही रखुच्छी मुझ प्रति शनिवार वीकली करंट अफेयर्स वीडियो अपलोड कै जदि आपन को वीकली करंट अफेयर्स देखिबार अछि ताहेले मो चैनल को सब्सक्राइब करंतु और बेल आइकन को दबांतु जहाद्वारा मुझ वीडियो अपलोड कले आपन को निकट रे नोटिफिकेशन पहुँचि जिवो। तो चलंतु अधिक समय नष्ट न करी UNO विषय किछि आलोचना करिबा। तो चलंतु बंधुगण, देखिने बा यूनाइटेड नेशंस ऑर्गेनाइजेशन बा UNO। प्रथम जानने बा यूनाइटेड नेशंस ऑर्गेनाइजेशन प्रतिष्ठा हेबार मुख्य कारण कौन थिला। द मेन एम ऑफ फॉर्मेशन ऑफ UNO वाज टू स्टॉप द सेकेंड वर्ल्ड वॉर। आपण माने समस्त जानथिबे सेकेंड वर्ल्ड वॉर होइथिला हमर 1939 थारु 1945 जाय। तो सेकेंड वर्ल्ड वॉर को किपर स्टॉप करबा एवं आगो को एई पर विश्व युद्ध किपर न होबा एवं देश देश मध्य किपर शांति बजाय होई रखिबा UNO फॉर्मेशन रा मुख्य कारण थिला। यूनाइटेड नेशंस ऑर्गेनाइजेशन वाज द वर्ल्ड्स लार्जेस्ट इंटरनेशनल ऑर्गेनाइजेशन, जहाँकि विश्वर बड़ इंटरनेशनल ऑर्गेनाइजेशन क्या मना जाए UNO को मना जाए। तो UNO इज द सक्सेसर ऑफ लीग ऑफ नेशंस। लीग ऑफ नेशंस जो होता आमर जो फर्स्ट वर्ल्ड वॉर होता 1914 ठार 1918 जाए जो होता आमर फर्स्ट वर्ल्ड वॉर ताको स्टॉप करने भी गोटे ऑर्गेनाइजेशन होता तार नाम कौन थी लीग ऑफ नेशंस, बट सेटा फेल्यूर होता। UNO वाज एस्टाब्लीश इन 1945। तो वर्ल्ड वॉर सर 1945 रे UNO एस्टाब्लीश के 1945 रे होता। द नेम ऑफ UNO वाज गिवन बाय US प्रेसिडेंट फ्रैंकलिन रूजवेल्ट। रूजवेल्ट द्वारा UNO नामांकन होता। नेक्स्ट पॉइंट देखने बा UNO केम इंटू एक्जिस्टेंस इन अक्टोबर 24, 1945। प्रथम जो 1945 रे जुलाई 26 रे एस्टाब्लीश होता, किंतु एक्जिस्टेंस केव केव आसला अक्टोबर 24, 1945। मन हूँ तो अक्टोबर 24 जो UNO डे भाव आम सेलिब्रेट करूँ कौन भाई से दिन UNO एक्जिस्टेंस को आसला। द हेडक्वार्टर ऑफ UNO लोकेटेड एट न्यूयॉर्क। न्यूयॉर्क रे यार हेडक्वार्टर रही। एबे तार फ्लाग विषय किछ नै नेबा। द फ्लाग ऑफ UNO कंसिस्ट ऑफ टू बेंट ऑलिव ब्रांचेस ओपन एट द टॉप एंड बिटवीन देम ए वर्ल्ड मैप इज प्रेजेंट। जो UNO रो फ्लाग रही दुईपटे एपरी ऑलिव ब्रांचेस रही आउ मझेरे वर्ल्ड मैप रही। जो आमर रही ऑलिव ब्रांचेस ता कौन प्रदर्शन करुची किपर शांति बजाय रहिबो ता प्रदर्शन करुची। द ऑफिशियल लैंग्वेज ऑफ UNO वाज इंग्लिश फ्रांस चाइनीज रूसियन अरबिक एंड स्पेनिश। मन हूँ छटा आमर ऑफिशियल लैंग्वेज रही कौन कौन इंग्लिश फ्रांस चाइनीज रूसियन अरबिक एंड स्पेनिश, बट द वर्किंग लैंग्वेजेस आर इंग्लिश एंड फ्रांस। दुईटी मात्र तार वर्किंग लैंग्वेज रही। द प्रेजेंट मेम्बरशिप ऑफ UNO इज 193। जो 193 कंट्री आर मेम्बर रही। लास्ट मेम्बर जदि आप पचारे कह साउथ सुदान। साउथ सुदान जो कंट्री रही आमर तार कैपिटल कौन जुबा। मन हूँ साउथ सुदान कैपिटल हूँ जुबा। तो केवे जॉइन कर 2011 जॉइन कर। तो लास्ट मेम्बर ऑफ UNO जदि पचारा क्वेश्चन आप लिखे साउथ सुदान लिखे। बर्तमान केतोटी मेम्बर अच्छा 193 मेम्बर अच्छा। एवं चलो जानवा UNO रो किसी अर्गान विषय में। UNO रो टोटल रही 6 अर्गान। तो से 6 अर्गान विषय जानने देखु आपण को पिक्टोरियल व्यू कर करदे। जदि अर्गानस देखने UNO रो फर्स्ट हूँ आम जनरल असेंबली। जनरल असेंबली रही फर्स्ट, तापर सेकेंड रही सिक्यूरीटी काउनसिल, थर्ड रही इकोनोमिक एंड सोशल काउनसिल, फोर्थ रही इंटरनेशनल कोर्ट ऑफ जस्टिस, फिफ्थ रही ट्रस्टीशिप काउंसिल, लास्ट रही सेक्रेटेरिएट। मन हूँ ये छटा बहुत बहुत इम्पोर्टेंट जहाँकि UNO रो छटा ऑर्गन।
ଏବେ ଜାଣିନେବା ଜେନେରାଲ ଆସେମ୍ବଲି। ମୁଁ ଆପଣଙ୍କୁ ଫାର୍ଷ୍ଟ କହିଲି ଜେନେରାଲ ଆସେମ୍ବଲି, ଏକ ନମ୍ବର ଜେନେରାଲ ଆସେମ୍ବଲି ଯଦି ଦେଖିନେବା ତାକୁ କ'ଣ କୁହାଯାଏ, ୱାର୍ଲଡ଼ର ପାର୍ଲାମେଣ୍ଟ ବୋଲି କୁହାଯାଏ। ଜେନେରାଲ ଆସେମ୍ବଲିକୁ ୱାର୍ଲଡ଼ର ପାର୍ଲାମେଣ୍ଟ ବୋଲି କୁହାଯାଏ। ୱାନ୍ ନେସନ୍ କ୍ୟାନ୍ ସେଣ୍ଡ ଓନ୍ଲି 5 ଡେଲିଗେଟ୍ସ ବଟ୍ ଇଚ୍ ନେସନ୍ ହେଜ୍ ଓନ୍ଲି 1 ଭୋଟ। ମନେ ହୁଅନ୍ତୁ ଏହାର ଅର୍ଥ କ'ଣ, ଯେତେବେଳେ ଜେନେରାଲ ଆସେମ୍ବଲିରେ କୌଣସି ପ୍ରକାର ମିଟିଂ ହୁଏ ତାହେଲେ ପ୍ରତ୍ୟେକ ଦେଶରୁ 5-5 ଜଣ ମେମ୍ବର ହିଁ ଯାଆନ୍ତି, 5-5 ଜଣ ଡେଲିଗେଟ୍ ପର୍ସନ୍ ହିଁ ଯାଆନ୍ତି। କିନ୍ତୁ ଯଦି ଭୋଟ ଦେବେ ତାହେଲେ ଗୋଟେ କଣ୍ଟ୍ରିର ଗୋଟେ ଭୋଟକୁ କନସିଡ଼ର କରାଯାଏ, ବୁଝିପାରିଲି। ଏଟାକୁ ୱାର୍ଲଡ଼ ପାର୍ଲାମେଣ୍ଟ ବୋଲି କୁହାଯାଏ। ଗୋଟେ ଗୋଟେ ନେସନରୁ 5 ଜଣ ଡେଲିଗେଟ୍ ପର୍ସନ୍ ଯାଆନ୍ତି। ନେକ୍ସଟ ଜାଣିବା ସିକ୍ୟୁରିଟି କାଉନସିଲ। ସିକ୍ୟୁରିଟି କାଉନସିଲ ଯଦି ପଚାରିଲା, ସିକ୍ୟୁରିଟି କାଉନସିଲର 15 ମେମ୍ବର ଅଛନ୍ତି। ମନେ ରଖନ୍ତୁ 15 ମେମ୍ବର ଅଛନ୍ତି, ଯାହା ଆମେ କହୁଛେ ୟୁଏନ୍ ସିକ୍ୟୁରିଟି କାଉନସିଲ, ତାର 15 ମେମ୍ବର ରହିଛନ୍ତି। 15ରୁ ହେଉଛନ୍ତି 10 ଆମର ନନ୍ ପର୍ମାନେଣ୍ଟ, ଆଉ 5 ହେଉଛନ୍ତି ପର୍ମାନେଣ୍ଟ ମେମ୍ବର। ଯେଉଁ 5 ଆମର ପର୍ମାନେଣ୍ଟ ମେମ୍ବର ରହିଛନ୍ତି, ସେ ପର୍ମାନେଣ୍ଟ ମେମ୍ବର ବିଷୟରେ କିଛି ଜାଣିନେବା। ପର୍ମାନେଣ୍ଟ ମେମ୍ବର କିଏ କିଏ ରହିଛନ୍ତି, ୟୁକେ, ୟୁଏସ୍ଏ, ଫ୍ରାନ୍ସ, ରୁଷିଆ ଏଣ୍ଡ ଚାଇନା। ଯେଉଁ ଆମର ଡେଭଲପ୍ଡ କଣ୍ଟ୍ରି ଯାକ, ୟୁକେ, ୟୁଏସ୍ଏ, ଫ୍ରାନ୍ସ, ରୁଷିଆ ଏଣ୍ଡ ଚାଇନା, ଏଇ ଯେଉଁ 5 ପର୍ମାନେଣ୍ଟ ମେମ୍ବର ରହିଛନ୍ତି, ଆଉ 10 ଅଛନ୍ତି ଆମର ନନ୍ ପର୍ମାନେଣ୍ଟ ମେମ୍ବର। ଯେଉଁ ପର୍ମାନେଣ୍ଟ ମେମ୍ବର ରହିଛନ୍ତି, ମନେ ହୁଅନ୍ତୁ ଯେଉଁ ୟୁଏନ୍ ସିକ୍ୟୁରିଟି କାଉନସିଲରେ ଯେଉଁ ପର୍ମାନେଣ୍ଟ ମେମ୍ବର ରହିଛନ୍ତି, ସେ ପର୍ମାନେଣ୍ଟ ମେମ୍ବର ପାଖରେ ଭିଟୋ ପାୱାର ଥାଏ। ଭିଟୋ ପାୱାର ମାନେ କ'ଣ, ଦେ ଡୁ ଦାଟ୍ ଦେ ୱିଲ୍, ମାନେ ତାଙ୍କର ଯାହା ଇଚ୍ଛା ତାଙ୍କେ ତାହା କରିପାରିବେ, କୌଣସି ଦେଶ ବିଷୟରେ ଦେଶ ଭିତରେ ପଶିପାରିବେ ଏବଂ ଯାହା ବି କରିପାରିବେ। ନନ୍ ପର୍ମାନେଣ୍ଟ ମେମ୍ବର୍ସ ଆର୍ ଇଲେକ୍ଟେଡ୍ ଫର୍ 2 ଇୟର୍ସ। ଯେଉଁ ନନ୍ ପର୍ମାନେଣ୍ଟ ମେମ୍ବର ରହିଛନ୍ତି ତାହା 2 ପାଇଁ ଇଲେକ୍ଟ ହୁଅନ୍ତି, ବୁଝିପାରିଲେ। ଏହା ହେଉଛି ୟୁଏନ୍ ସିକ୍ୟୁରିଟି କାଉନସିଲ, ଯାହାର କି 15 ମେମ୍ବର ରହିଛନ୍ତି। ଏବେ ଜାଣିନେବା ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ। ଆମେ କ'ଣ କ'ଣ ପୂର୍ବରୁ ଆଲୋଚନା କଲେ, ଜେନେରାଲ ଆସେମ୍ବଲି ଆଲୋଚନା କରେ, ତାପରେ ଆଲୋଚନା କଲେ ସିକ୍ୟୁରିଟି କାଉନସିଲ, ଯାହାର କି 15 ମେମ୍ବର ଥାନ୍ତି, 5 ହେଉଛନ୍ତି ପର୍ମାନେଣ୍ଟ, 10 ହେଉଛନ୍ତି ନନ୍ ପର୍ମାନେଣ୍ଟ। ଯେଉଁ 5 ମେମ୍ବର ମୁଁ ଆପଣଙ୍କୁ କହିଲି କ'ଣ କ'ଣ, ୟୁକେ, ୟୁଏସ୍ଏ, ଫ୍ରାନ୍ସ, ରୁଷିଆ ଆଣ୍ଡ ଚାଇନା। ଏବେ ଜାଣିନେବା ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ। ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲରେ ଟୋଟାଲ ମେମ୍ବର ଥାଉଛନ୍ତି 54। ତ ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଦ ମେନ୍ ଏମ୍ ଅଫ୍ ଦିସ୍ କାଉନସିଲ ୱାଜ୍ ଇଣ୍ଟରନ୍ୟାସନାଲ କୋପରେସନ୍ ବାଇ ସଲ୍ଭିଂ ସୋସିଆଲ ଆଣ୍ଡ କଲଚୁରାଲ ଆଣ୍ଡ ଇକୋନୋମିକ୍ ପ୍ରୋବ୍ଲେମ୍। ଯେଉଁ ଆମର ରହିଛି ଅର୍ଥନୈତିକ, କଲଚୁରାଲ ଏବଂ ଯେଉଁ ସାମାଜିକ ପ୍ରୋବ୍ଲେମ୍ ଯାହା ରହିଛି ତାହା ସଲ୍ଭ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କାହାର, ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ, ଯାହାକି ୟୁଏନ୍ର ଗୋଟେ ଅର୍ଗାନ। ଆର ମେମ୍ବର କେତେ ଜଣ ଅଛନ୍ତି, 54 ମେମ୍ବର ଅଛନ୍ତି। ଫୋର୍ଥ ୱାନ୍ ଇଜ୍ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ମନେ ହୁଅନ୍ତୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବହୁତ ଇମ୍ପୋର୍ଟେଣ୍ଟ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଦ ହେଡ଼କ୍ୱାର୍ଟର ଅଫ୍ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଇଜ୍ ଏଟ୍ ଦ ହଗ୍। ହଗ୍ରେ ରହିଛି ଆର ହେଡ଼କ୍ୱାର୍ଟର। ମନେ ହୁଅନ୍ତୁ ଏବେ ରିସେଣ୍ଟଲି ଏକ୍ଜାମ୍ ଆସିଥିଲା, ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ରହିଛି ଆମର, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ତା'ର ହେଡ଼କ୍ୱାର୍ଟର ଯଦି ପଚାରିବ ନେଦରଲ୍ୟାଣ୍ଡର ହଗ୍ରେ ରହିଛି। ଦ କୋର୍ଟ କନସିଷ୍ଟ ଅଫ୍ 15 ଜଜେସ୍ ଆଣ୍ଡ ଦେ ଆର୍ ଇଲେକ୍ଟେଡ୍, ଦେ ଆର୍ ଆପଏଣ୍ଟେଡ୍ ଫର୍ 9 ଇୟର୍ସ। ମନେ ହୁଅନ୍ତୁ 15 ଜଜ୍ ରହିଛନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର, 15 ଜଜ୍ 9 ପାଇଁ ଆପଏଣ୍ଟମେଣ୍ଟ ହୁଅନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ମନେ ହୁଅନ୍ତୁ 15 ଜଜ୍ 9 ପାଇଁ ଇମ୍ପୋର୍ଟାଣ୍ଟ, 9 ପାଇଁ ଆପଏଣ୍ଟମେଣ୍ଟ ହୁଅନ୍ତି। ଆଉ ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ରହିଛି ତା'ର ହେଡ଼କ୍ୱାର୍ଟର ରହିଛି ହଗ୍, ଯାହାକି ନେଦରଲ୍ୟାଣ୍ଡରେ ଅବସ୍ଥିତ। ଏ 3 ପଏଣ୍ଟ ମନେ ହୁଅନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ, ଏ ଭିତରୁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ନିହାତି ମିଳିବ ଯେକୌଣସି ଏକ୍ଜାମ୍ ଦେଲେ। ଫିଫ୍ଥ ୱାନ୍ ଇଜ୍ ଟ୍ରଷ୍ଟିସିପ୍ କାଉନସିଲ। ଟ୍ରଷ୍ଟିସିପ୍ କାଉନସିଲ ଯେଉଁ ରହିଛି ଆମର, ତା'ର ମେମ୍ବର ଅଛନ୍ତି 14, ମନେ ହୁଅନ୍ତୁ 14 ମେମ୍ବର ଅଛନ୍ତି। ସେଫ୍ ଗାର୍ଡ ଦ ଇଣ୍ଟରେଷ୍ଟ ଅଫ୍ ଇନହାବିଟାଣ୍ଟ ରୁଲ୍ଡ ବାଇ ଅଦର କଣ୍ଟ୍ରିଜ୍। ଯଦି କୌଣସି ଦେଶ ଏବେ ଯାଇ ଅନ୍ୟ କୌଣସି ଦେଶ ଦ୍ୱାରା ରୁଲ୍ ହୋଇ ରହିଛି, ଯେପରି ଆମକୁ ଇଣ୍ଡିଆକୁ କିଏ ରୁଲ୍ କରିଥିଲେ, ବ୍ରିଟିଶ ମାନେ ରୁଲ୍ କରିଥିଲେ, ତ ସେହିପରି ଅନ୍ୟ ଦେଶକୁ ଯଦି କିଏ ଏମିତି ରୁଲ୍ କରି ରଖିଛି ତାହେଲେ ତାକୁ ଇଣ୍ଡିପେଣ୍ଡେନ୍ସ ହେବାରେ ହେଲ୍ପ କରେ ଏହି କାଉନସିଲ୍, ଟ୍ରଷ୍ଟିସିପ୍ କାଉନସିଲ୍। ମନେ ହୁଅନ୍ତୁ ମୁଖ୍ୟ ଉଦ୍ଦେଶ୍ୟଟା ମନେ ରଖିଦିଅନ୍ତୁ, ଆଉ ମେମ୍ବର ଅଛନ୍ତି 14। ସିକ୍ସଥ୍ ୱାନ୍ ଇଜ୍ ସେକ୍ରେଟେରିଏଟ୍। ବହୁତ ଇମ୍ପୋର୍ଟାଣ୍ଟ, ମନେ ହୁଅନ୍ତୁ ସେକ୍ରେଟେରିଏଟ୍ ଯେଉଁ
ସେକ୍ରେଟେରିଏଟ୍ର ହେଡ଼୍ କାହାକୁ କୁହାଯାଏ? ସେକ୍ରେଟେରୀ ଜେନେରାଲ୍କୁ ସେକ୍ରେଟେରିଏଟ୍ର ହେଡ଼୍ ବୋଲି କୁହାଯାଏ। ଦ ସେକ୍ରେଟେରିଏଟ୍ ଜେନେରାଲ୍ ଆପଏଣ୍ଟେଡ଼୍ ବାଇ ଜେନେରାଲ୍ ଆସେମ୍ବ୍ଲି। ମୁଁ ଆପଣଙ୍କୁ ଫାର୍ଷ୍ଟରେ କହିଥିଲି ଜେନେରାଲ୍ ଆସେମ୍ବ୍ଲି, ଯାହାକି ୱାର୍ଲଡ୍ ପାର୍ଲାମେଣ୍ଟ ବୋଲି କୁହାଯାଏ। ଅନ୍ ଦ ରେକମେଣ୍ଡେସନ୍ ଅଫ୍ ସିକ୍ୟୁରିଟି କାଉନ୍ସିଲ୍, ଯାହାକି 15 ମେମ୍ବର ଥାଆନ୍ତି, 10 ନନ୍ ପର୍ମାନେଣ୍ଟ ଆଣ୍ଡ 5 ପର୍ମାନେଣ୍ଟ ମେମ୍ବର। ଯେଉଁ ସେକ୍ରେଟେରିଏଟ୍ ଜେନେରାଲ୍ କିପରି ଆପଏଣ୍ଟ ହୁଅନ୍ତି? ଜେନେରାଲ୍ ଆସେମ୍ବ୍ଲି ଦ୍ୱାରା, ଏବଂ କାହାର ରେକମେଣ୍ଡେସନ୍ରେ? ସିକ୍ୟୁରିଟି କାଉନ୍ସିଲ୍ର ରେକମେଣ୍ଡେସନ୍ରେ ଯେଉଁ ସେକ୍ରେଟେରୀ ଜେନେରାଲ୍ ଆପଏଣ୍ଟମେଣ୍ଟ ହୁଅନ୍ତି। ଦ ଫାର୍ଷ୍ଟ ସେକ୍ରେଟେରୀ ଜେନେରାଲ୍, ମନେ ହୁଅନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ସେକ୍ରେଟେରୀ ଜେନେରାଲ୍, ତ ମୁଁ ଆପଣଙ୍କୁ କହିଲି ଫାର୍ଷ୍ଟ ସେକ୍ରେଟେରୀ ଜେନେରାଲ୍ ତାହେଲେ କିଏ ଥିଲେ? ଟ୍ରାଇଗିବ୍ଲି ଥିଲେ, ଯାହାକି ନରୱେର ଟ୍ରାଇଗିବ୍ଲି ଥିଲେ ଆମର ଫାର୍ଷ୍ଟ ସେକ୍ରେଟେରୀ ଜେନେରାଲ୍। ବହୁତ ଇମ୍ପୋର୍ଟାଣ୍ଟ। ଯଦି ପଚାରିବ ଦ ଏସିଆସ୍ ଫାର୍ଷ୍ଟ ସେକ୍ରେଟେରୀ ଜେନେରାଲ୍, ଏସିଆର ଫାର୍ଷ୍ଟ ସେକ୍ରେଟେରୀ ଜେନେରାଲ୍ କିଏ ଥିଲେ? ୟୁ ଥଣ୍ଟ ଥିଲେ ଆମର ଏସିଆର ଫାର୍ଷ୍ଟ ସେକ୍ରେଟେରୀ ଜେନେରାଲ୍, ୟୁ ଥଣ୍ଟ, ଯିଏକି ମିଆଁମାରର ବାସିନ୍ଦା। ଦ ପ୍ରେଜେଣ୍ଟ ସେକ୍ରେଟେରୀ ଜେନେରାଲ୍, ବର୍ତ୍ତମାନର ସେକ୍ରେଟେରୀ ଜେନେରାଲ୍ କିଏ ଅଛନ୍ତି? 2017 ଜଏନ୍ ହୋଇଥିଲେ, ତ ଏବେ ଯାଏଁ ଅଛନ୍ତି କିଏ? ଆଣ୍ଟିନୋ ଗୁଟେରିସ୍, ଯିଏକି ପର୍ତ୍ତୁଗାଲର କ୍ୟାପିଟାଲ୍ ଆପଣମାନେ ଜାଣିଥିବେ ଲିସବନ୍। ଏବେ ଚାଲନ୍ତୁ ୟୁଏନ୍ର ଏଜେନ୍ସି ବିଷୟରେ କିଛି ଜାଣିବା। ମୁଁ ଆପଣଙ୍କୁ 7 ଅର୍ଗାନାଇଜେସନ୍ କହିବି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଯଦି ପଚାରିବ ତାହେଲେ ଏ ଭିତରୁ ହିଁ ପଚାରିବ, ଆପଣ କିଛି ୱରିଡ଼ ହେବା ଦରକାର ନାହିଁ। ଚାଲନ୍ତୁ ଜାଣିନେବା 7 ଅର୍ଗାନାଇଜେସନ୍। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁ ଆମେ ହୁ ବୋଲି କହୁ, ସେ ଇଣ୍ଡେକ୍ସ ଯାକ ବାହାର କରେ ହୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତା'ର ହେଡ଼୍କ୍ୱାର୍ଟର୍ ଅଛି ଜେନିଭାରେ, ମନେ ହୁଅନ୍ତୁ ଜେନିଭାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର କ'ଣ ଅଛି ହେଡ଼୍କ୍ୱାର୍ଟର୍ ରହିଛି? ହେଲ୍ଥ ଯଦି ପଚାରିଲା ତାହେଲେ ଜେନିଭାରେ ଅଛି ଆର ହେଡ଼୍କ୍ୱାର୍ଟର୍, ହେଡ଼୍କ୍ୱାର୍ଟର୍ ହିଁ ପଚାରିବ, ଆଉ କିଛି ପଚାରିବନି। ଇଣ୍ଟରନ୍ୟାସନାଲ୍ ଲେବର୍ ଅର୍ଗାନାଇଜେସନ୍, ଯଦି ଲେବର୍ ଅର୍ଗାନାଇଜେସନ୍ ପଚାରିଲା ତାହେଲେ ବି ଜେନିଭାରେ ଅବସ୍ଥିତ। ଆଉ ଗୋଟେ ମନେ ହୁଅନ୍ତୁ ୟୁନାଇଟେଡ଼ ନେସନ୍ସ କନ୍ଫରେନ୍ସ ଅନ୍ ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ, ଯଦି ପଚାରିଲା ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ ତାହେଲେ ବି ହେଡ଼୍କ୍ୱାର୍ଟର୍ ଆର କେଉଁଠି ଅବସ୍ଥିତ? ଜେନିଭାରେ ହିଁ ଅବସ୍ଥିତ। 3 ମନେ ହୁଅନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଲେବର୍ ଅର୍ଗାନାଇଜେସନ୍ ଆଣ୍ଡ ୟୁନାଇଟେଡ଼ ନେସନ୍ କନ୍ଫରେନ୍ସ ଅନ୍ ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ। ଯଦି ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ ପଚାରିଲା ତାହେଲେ ଜେନିଭା ଲେଖିବେ, ଲେବର୍ ଅର୍ଗାନାଇଜେସନ୍ ପଚାରିଲା ତାହେଲେ ଜେନିଭା ଲେଖିବେ ହେଡ଼୍କ୍ୱାର୍ଟର୍, ହେଲ୍ଥ ଅର୍ଗାନାଇଜେସନ୍ ପଚାରିଲା ତାହେଲେ ବି ଜେନିଭା ଲେଖିବେ। ୟୁନେସ୍କୋ ଆର କ'ଣ ୟୁନାଇଟେଡ଼ ନେସନ୍ସ ଏଜୁକେସନାଲ୍ ସାଇଣ୍ଟିଫିକ୍ ଆଣ୍ଡ କଲ୍ଚରାଲ୍ ଅର୍ଗାନାଇଜେସନ୍, ଯେଉଁ ଲେଖିଦେଇଛି ମୁଁ ଏଠାରେ, କିଛି ୱରିଡ଼ ହେବା ଦରକାର ନାହିଁ। ୟୁନେସ୍କୋର ହେଡ଼୍କ୍ୱାର୍ଟର୍ କେଉଁଠାରେ ରହିଛି? ଫ୍ରାନ୍ସର ପ୍ୟାରିସ୍ଠାରେ ଅବସ୍ଥିତ। ନେକ୍ସଟ ୱାନ୍ ଇଜ୍ ୟୁନିସେଫ୍, ୟୁନିସେଫ୍ ଯେଉଁ ରହିଛି ଆମର ୟୁନିସେଫ୍, ୟୁନିସେଫ୍ ହେଉଛି ୟୁନାଇଟେଡ଼ ନେସନ୍ସ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ଏମର୍ଜେନ୍ସି ଫଣ୍ଡ। ମୁଁ କହିଲି ୟୁଏନ୍ର ହେଡ଼୍କ୍ୱାର୍ଟର୍ କେଉଁଠାରେ ଅବସ୍ଥିତ? ନ୍ୟୁୟର୍କରେ ଅବସ୍ଥିତ। ସେହିପରି ୟୁନିସେଫ୍ ଯେଉଁ ରହିଛି ଆମର ୟୁନାଇଟେଡ଼ ନେସନ୍ସ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ଏମର୍ଜେନ୍ସି ଫଣ୍ଡ, ମନେ ହୁଅନ୍ତୁ ଏ ଯେଉଁ ଫୁଲ୍ ଫର୍ମଟା ବି ବହୁତ ଇମ୍ପୋର୍ଟାଣ୍ଟ। ୟୁନିସେଫ୍ର ହେଡ଼୍କ୍ୱାର୍ଟର୍ କେଉଁଠାରେ ଅବସ୍ଥିତ? ନ୍ୟୁୟର୍କଠାରେ ଅବସ୍ଥିତ। ୟୁନିସେଫ୍ ଆଉ ୟୁନେସ୍କୋ ଭିତରେ କନଫ୍ୟୁଜ୍ ହେବେନି, ୟୁନେସ୍କୋର ହେଡ଼୍କ୍ୱାର୍ଟର୍ ରହୁଛି ଫ୍ରାନ୍ସର ପ୍ୟାରିସ୍ଠାରେ, ୟୁନିସେଫ୍ର ହେଡ଼୍କ୍ୱାର୍ଟର୍ ରହୁଛି ନ୍ୟୁୟର୍କଠାରେ। ଏବେ ଜାଣିନେବା ନେକ୍ସଟ କ'ଣ ରହିଛି ଆମର ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି, ଯେଉଁ ରହିଛି ଆମର ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି ଭିଏନାରେ ରହିଛି, ଭିଏନା ଯାହାକି ଅଷ୍ଟ୍ରିଆର କ୍ୟାପିଟାଲ, ଅଷ୍ଟ୍ରିଆର କ୍ୟାପିଟାଲ କ'ଣ? ଭିଏନା। ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି, ମନେ ହୁଅନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ହେଉଛି ଆମର କ'ଣ ୟୁନାଇଟେଡ଼ ନେସନ୍ସ ଫଣ୍ଡ ଫର୍ ପପୁଲେସନ୍ ଆକ୍ଟିଭିଟିସ୍, ପପୁଲେସନ୍ ଆକ୍ଟିଭିଟିସ୍ ଯଦି ପଚାରିଲା ତାହେଲେ ବି ନ୍ୟୁୟର୍କ ହେବ ଆର ହେଡ଼୍କ୍ୱାର୍ଟର୍, ମନେ ହୁଅନ୍ତୁ ୟୁନିସେଫ୍ ଆଉ ୟୁନାଇଟେଡ଼ ନେସନ୍ସ ଫଣ୍ଡ ଫର୍ ପପୁଲେସନ୍ ଆକ୍ଟିଭିଟିସ୍ ୟୁଏନ୍ଏଫ୍ପିଏ ଯଦି ବି ପଚାରିଲା ତାହେଲେ ଆର ହେଡ଼୍କ୍ୱାର୍ଟର୍ କେଉଁଠାରେ ଅବସ୍ଥିତ? ନ୍ୟୁୟର୍କ ଲେଖିବେ। ଗୋଟେ ଅଲଗା ଅଛି କ'ଣ ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି ଯଦି ପଚାରିଲା ତାହେଲେ ଅଷ୍ଟ୍ରିଆର ଭିଏନାରେ ଅବସ୍ଥିତ ବୋଲି ଲେଖିଦେବେ। ତ ବନ୍ଧୁଗଣ, ଏଇ ଥିଲା କିଛି ଛୋଟ ଭିଡ଼ିଓ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।